ଆଜିର ବ୍ଲଗ ଷ୍ଟାର୍ଟ କଲି ପୁଣି କନିଆ ଡାକରା। ସେଦିନ ସନ୍ଧ୍ୟାରେ ପ୍ରଥମ ଡାକରା ଷ୍ଟାର୍ଟ ହେଇଥିଲା ମଙ୍ଗୁ ଘରୁ। ସହ ତରକାରୀ, ସିମେଇ, ଛଣାଛଣି ପେଟେ ଦେଲୁ ଖାଇ। ଜମ ପାଇଁ ମଙ୍ଗୁ ଦେଲା ଜୁଆଣି ଆଉ ଦେଇଥିବା କୋଲ୍ଡ ଡ୍ରିଙ୍କ୍ ଦେଲୁ ପିଇ। ଖାଇବା ସରିଛି କି ନାହିଁ ବାପୁନି ନନାଙ୍କ ଘରୁ ଆସିଲା ଡାକରା। ସେଇ ପୁରୀ ତରକାରୀ ଛଣାଛଣିକୁ ସ୍ପେସିଆଲ ରସାବଳି ଆଉ ଦହିବରା। ଏଠି ପୁରୀ ଉପରେ କାହାର ନଥିଲା ଟାର୍ଗେଟ, ଖାଲି ସଫା କରିଥିଲେ ରସାବଳି ଆଉ ଦହିବରା ପ୍ଲେଟ। ସରିଛି କି ନାହିଁ ପୁଣି ଡାକିଲା ଗଗନ ଜେଜଙ୍କ ଘରେ। ତୋର 3ଟି ଘର କେମିତି ଖାଇବୁ ସନ୍ଧ୍ୟାରେ? ଏଠି ବି ପୁରୀ ତରକାରୀ ସହ ଛଣାଛଣି। ପେଟରେ ଜାଗା ଅଛି, ଖାଲି ଖୁମ୍ପିବା କଥା। ହେଲେ ନଷ୍ଟ ନ ହବା ପାଇଁ କଣ କଲେ ଆମ ଛୁଆ ଦେଖନ୍ତୁ ପୁଣି। ବାର ମାନେ ଜାଗର ପୂର୍ବ ଦିନ ବାବୁଲି ଦାଦାଙ୍କ ଘର କରି ଡାକିଥିଲେ ପୁରା ସାତ୍ବିକ ଭୋଜନ। ଖାଇସାରି ହଜମ ପାଇଁ କୋଲ୍ଡ ଡ୍ରିଙ୍କ୍ସ ଟିକେ କରିଥିଲୁ। ପାନଟି ଏତିକି, ଫୁଲ ଫୁଟେ କେତକି।